ଶୁଭ ସକାଳ। ଆଜିର ଅନୁଚିନ୍ତା। ରାତି ପାହିଗଲା ପରେ ସେହିପରି ସକାଳ ଆସେ, ସେହିପରି ଦୁଃଖ ପରେ ସୁଖ ନିଶ୍ଚିତ ଆସେ। କେବଳ ପାର୍ଥକ୍ୟ ଏତିକି ଯେ ସୁଖ ଜୀବନରେ ଅହଙ୍କାର ଭରିଦିଏ ଏବଂ ଦୁଃଖ କିଛି ଶିକ୍ଷା ଦେଇଯାଏ ଓ ଜୀବନର ମୂଲ୍ୟ ଚିହ୍ନେଇ ଦେଇଥାଏ। ଗଛର ପତ୍ର ନ ଝଡ଼ିଲେ ନୂଆ ପତ୍ର ଆସେ ନାହିଁ, ସେହିପରି କଠିନତା ଓ ସଂଘର୍ଷ ନ ସହିଲେ ଭଲ ଦିନ ଆସେ ନାହିଁ। ଗୁରୁଜନଙ୍କୁ ସମ୍ମାନ କରିବା ସବୁଠୁ ବଡ଼ କଥା। ଶିକ୍ଷାଠାରୁ ମୂଲ୍ୟବାନ ଆଉ କୌଣସି ଜିନିଷ ନାହିଁ। ଏହାକୁ କେବଳ ପରିଶ୍ରମ ଦ୍ୱାରା ହିଁ ହାସଲ କରାଯାଇପାରିବ। ଭରସା ଯଦି ନିଜ ଉପରେ ରଖିବେ, ତାହା ଆପଣଙ୍କ ପାଇଁ ଶକ୍ତି ହୋଇଯାଏ, କିନ୍ତୁ ଭରସା ଯଦି ଅନ୍ୟ ଉପରେ ରଖନ୍ତି, ତାହେଲେ ସେଇଟା ଆପଣଙ୍କର ଦୁର୍ବଳ ହୋଇଥାଏ। ଏକୁଟିଆ ଚାଲିବାର ଅଭ୍ୟାସ କରନ୍ତୁ, କାରଣ ଏହି ପରିବର୍ତ୍ତନଶୀଳ ଦୁନିଆରେ ଆଜି ଯିଏ ଆପଣଙ୍କ ସାଥିରେ ଅଛି, ହୁଏତ କାଲି ଥାଇ ନପାରେ। ଲୋକମାନେ କାହାର ଭଲ କାମକୁ ସବୁଦିନେ ମନେ ରଖନ୍ତି ନାହିଁ, କିନ୍ତୁ ଥରେ କରିଥିବା ଭୁଲକୁ ଚିରଦିନ ପାଇଁ ମନେ ରଖିଥାନ୍ତି। କଥାଟି ଶୁଣିବାକୁ ଖରାପ ଲାଗିପାରେ, କିନ୍ତୁ କଥାଟି ବାସ୍ତବରେ ସତ୍ୟ ଅଟେ। କାହା ସହିତ ଏତେ ବି ବନ୍ଧନରେ ବାନ୍ଧି ଯାଆନ୍ତୁ ନାହିଁ, କାରଣ ସେଥିରୁ ଆଶା ଜନ୍ମ ନେଇଥାଏ ଆଉ ଆଶା ପୂରଣ ନ ହେବା ଯୋଗୁଁ ଦୁଃଖ ମିଳିଥାଏ। ଯଦି ଆପଣଙ୍କ ହୃଦୟକୁ କେହି କଷ୍ଟ ଦିଏ, ତାକୁ ଖରାପ ଭାବନ୍ତୁ ନାହିଁ। ପ୍ରକୃତିର ନିୟମ, ଯେଉଁ ଗଛରେ ଫଳ ମିଠା ହୋଇଥାଏ, ଲୋକେ ସେହି ଗଛକୁ ହିଁ ଟେକା ମାରିଥାନ୍ତି। ଶୁଭ ସକାଳ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀରାମ।